ମୁଁ ଶର୍ମିଷ୍ଠା କବି ଶତପଥୀ। ଆଜି ଅକ୍ଷୟ ତୃତୀୟା ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଋତୁ ଆସେ ପୁଣି ଫେରିଯାଏ। ଋତୁଚକ୍ରର ଆବର୍ତ୍ତନ ସହ ପ୍ରକୃତିରେ ପରିବର୍ତ୍ତନ ଦେଖାଦିଏ। ଭିନ୍ନ ଋତୁରେ ଭିନ୍ନ ଭିନ୍ନ ପାଣିପାଗ ଅନୁଭୂତ ହୋଇଥାଏ। ଏହି ପାଣିପାଗ ମଣିଷର ଜୀବନଶୈଳୀ ତଥା ଚାଲିଚଳଣି ଓ ଖାଦ୍ୟପେୟ ଆଦିକୁ ପ୍ରଭାବିତ କରିଥାଏ। ପ୍ରକୃତିର ଏହି ବୈଚିତ୍ର୍ୟ ଓ ଆମର ଜୀବନଶୈଳୀ ମୁଦ୍ରାର ଉଭୟ ପାର୍ଶ୍ୱ ସଦୃଶ। କୃଷିଭିତ୍ତିକ ରାଜ୍ୟ ଓଡ଼ିଶାର ଲୋକଙ୍କ ଜୀବନଚର୍ଯ୍ୟାକୁ ମୁଖ୍ୟତଃ ଋତୁ ପରିବର୍ତ୍ତନ ନିରୂପଣ କରିଥାଏ। ବିଭିନ୍ନ ପର୍ବପର୍ବାଣୀ, ଓଷା, ବ୍ରତ, ପୂଜାପାଠ ଆଦି ଓଡ଼ିଆଙ୍କର ଜୀବନଚର୍ଯ୍ୟାର ଅନ୍ତର୍ଭୁକ୍ତ। ଏସବୁ ଓଡ଼ିଆ ଲୋକଙ୍କର ଧର୍ମ, ସଂସ୍କୃତି, ଆଚାର ବିଚାର, ଦର୍ଶନ ଆଦି କେତେ ଉନ୍ନତ ତାର ପରିଚୟ ମଧ୍ୟ ପ୍ରଦାନ କରିଥାଏ। ବହୁ ପ୍ରାଚୀନ କାଳରୁ ଏ ସଂସ୍କାର ପ୍ରଚଳିତ ହୋଇ ଆସିଛି। ପର୍ବପର୍ବାଣୀ, ବ୍ରତ, ଉତ୍ସବ ଆମ ଶରୀର, ମନ, ବୁଦ୍ଧିକୁ ପବିତ୍ର କରିଥାଏ। ପର୍ବପର୍ବାଣୀ ଗୁଡ଼ିକର ଉତ୍ପତ୍ତି ଓ ପାଳନ ମୂଳରେ ଏହି ତଥ୍ୟ ଓ ଉଦ୍ଦେଶ୍ୟ ନିହିତ। ବିଭିନ୍ନ ପୁରାଣରେ ଭିନ୍ନ ଭିନ୍ନ ଓଷାବ୍ରତର କାହାଣୀ ଉଲ୍ଲେଖ କରାଯାଇଛି। ଆର୍ଯ୍ୟ ମୁନି ଋଷି ପରବର୍ତ୍ତୀ ବଂଶଧରମାନଙ୍କୁ ଧର୍ମପ୍ରାଣ, ନିଷ୍ଠାବାନ ଓ ଆଦର୍ଶ ମାନବ ରୂପେ ଗଢ଼ିବା ପାଇଁ ପୁରାଣ ମଧ୍ୟରେ ସୁନ୍ଦର ନିର୍ଦ୍ଦେଶମାନ ଦେଇଗଲେ, ଯାହା ପରବର୍ତ୍ତୀ ସମୟରେ ଗୋଟିଏ ଭୂଖଣ୍ଡରେ ବାସ କରୁଥିବା ଏକ ଜାତିର ସଂସ୍କାର, ରୀତିନୀତି ତଥା ସଂସ୍କୃତି ଭାବରେ ପରିଚୟ ଲାଭ କଲା। ଏହି କ୍ରମରେ ଓଡ଼ିଶାର ସଂସ୍କୃତି ଅତ୍ୟନ୍ତ ରୁଦ୍ଧିମନ୍ତ। କେଉଁ ପ୍ରାଚୀନ କାଳରୁ ଏଠାରେ ଲୋକମାନେ ଅନେକ ପର୍ବପର୍ବାଣୀ ତଥା ଉତ୍ସବ ପାଳନ କରି ଆସୁଛନ୍ତି। ଧର୍ମୀୟ ଭାବନା ତଥା ସାମାଜିକ ଚେତନା ଏହି ଉତ୍ସବ ପାଳନ ପଛରେ ମୁଖ୍ୟ କାରଣ ଭାବରେ ଗଣାଯାଇଥାଏ। ଅକ୍ଷୟ ତୃତୀୟା ଏହିଭଳି ଓଡ଼ିଶାର ଏକ ମୁଖ୍ୟ ପର୍ବ, ଯାହା ଓଡ଼ିଆର ସାମାଜିକ ଓ ଧାର୍ମିକ ଚେତନାର ନିଦର୍ଶନ ଅଟେ। କେହି କେହି କୁହନ୍ତି ଖ୍ରୀଷ୍ଟୀୟ ନବମ ଶତାବ୍ଦୀରେ ମଧ୍ୟ ଏହାର ଉଲ୍ଲେଖ ଦେଖିବାକୁ ମିଳେ। ଏହା ମୁଖ୍ୟତଃ ଏକ କୃଷିଭିତ୍ତିକ ପର୍ବ। ଆମ ରାଜ୍ୟ ଏକ କୃଷିପ୍ରଧାନ ରାଜ୍ୟ ଓ କୃଷି ଓଡ଼ିଆଙ୍କର ପ୍ରଧାନ ସମ୍ବଳ। ଏଣୁ ଏହାକୁ ଭିତ୍ତି କରି ଅନେକ ପର୍ବ, ବ୍ରତ, ଉତ୍ସବ ପାଳିତ ହେବା ଅତ୍ୟନ୍ତ ସ୍ୱାଭାବିକ। ଭୂମିକୁ ପୂଜା ଆରାଧନା କରିବାର ଦୃଷ୍ଟାନ୍ତ ବେଦରେ ମଧ୍ୟ ଦେଖିବାକୁ ମିଳେ। ଯଜୁର୍ବେଦରେ ଉଲ୍ଲେଖ ଅଛି, ତ୍ୱା ସ୍ପର୍ଚ୍ୟସେ ତ୍ୱା କୃଷେ ତ୍ୱା କ୍ଷେମାୟତ୍ୱା, ଅର୍ଥାତ୍ ହେ ଭୂମି, ତୁମକୁ କାନ୍ତି, କୃଷି ଓ ଆଶ୍ରୟ ନିମନ୍ତେ ଧାରଣ କରିଅଛୁ। ଏହି ଭୂମିର ବିଭିନ୍ନ ପ୍ରାକୃତିକ ଦୃଶ୍ୟାବଳୀ ଅବଲୋକନ କରି ଆମେ ମୁଗ୍ଧ ହେଉ। ଏହି ଭୂମିକୁ କର୍ଷଣ କରି ଶସ୍ୟ ଉତ୍ପାଦନ କରି ଆମେ ଉଦର ପୋଷଣ କରୁ। ପୁଣି ଏହି ଭୂମିରେ ବାସ ନିର୍ମାଣ କରି ଆମେ ଆଶ୍ରୟ ନେଇଥାଉ। ତେଣୁ ଜୀବନ ଧାରଣ ପାଇଁ ଏହି ଭୂମି ହେଉଛି ଆମର ପ୍ରଧାନ ସମ୍ବଳ, ଜନନୀ ସ୍ୱରୂପିଣୀ। ତେଣୁ ତାହାର ପୂଜା ଓ ବନ୍ଦନା ଆମର ସର୍ବାଦୌ କର୍ତ୍ତବ୍ୟ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। କଥିତ ଅଛି, ଏହି ଦିନରୁ ସତ୍ୟଯୁଗ ଆରମ୍ଭ ହୋଇଥିଲା। ତେଣୁ ଏ ଦିନ ବିଭିନ୍ନ ଦାନ ଧର୍ମ କରି ପ୍ରଭୁଙ୍କର ଅର୍ଚ୍ଚନା କରାଯାଏ। ପ୍ରଭୁ ଜଗନ୍ନାଥଙ୍କର ରଥଗଢ଼ା ଏହି ଦିନରୁ ଆରମ୍ଭ ହୁଏ। ଚନ୍ଦନ ଯାତ୍ରା ମଧ୍ୟ ଏହି ଦିନରୁ ଆରମ୍ଭ ହୋଇଥାଏ। ଏହା ଗୋଟିଏ ଶୁଭ ଦିନ ରୂପେ ପରିଗଣିତ। ଗୃହ ନିର୍ମାଣ, ନିର୍ବନ୍ଧ, ବିବାହ, ଉପନୟନ ଆଦି ଅନେକ ଶୁଭକର୍ମ ଏହି ଦିନରେ ଅନୁଷ୍ଠିତ ହୁଏ। କୃଷକ ଏ ଦିନ ତା ସ୍ତ୍ରୀଠାରୁ ହଳଦୀ, ଚନ୍ଦନ, ସିନ୍ଦୁର ଲେପିତ ବିହନ, ଧାନପୂର୍ଣ୍ଣ ନୂତନ ଗଉଣୀକୁ ଶଙ୍ଖ ହୁଳହୁଳି ମଧ୍ୟରେ ମୁଣ୍ଡରେ ଥୋଇ ଏବଂ ଅନ୍ୟ ଏକ ଟୋକେଇରେ ପିଠା ଆଦି ନେଇ ହଳ ଲଙ୍ଗଳ ସହ କ୍ଷେତକୁ ଯାଇଥାଏ। ସେଠାରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଭୋଗ ଦେଇ ଭକ୍ତ ନୈବେଦ୍ୟ କିଆରୀର ଇଶାଣ କୋଣରେ ପୋତି ହଳ ବୁଲାଏ ଓ ମୁଠା ମୁଠା ବିହନ କିଆରୀରେ ବୁଣି ଦେଇଥାଏ। ଏହାକୁ ଅକ୍ଷିମୁଠି କୁହାଯାଏ। ଘରର କୁଳବଧୂ ସେଦିନ ଷଠୀ ଦେବୀଙ୍କର ପୂଜା କରନ୍ତି। ଏହି ତିଥିରେ ଅର୍ଜିତ ଧର୍ମର କ୍ଷୟ ନାହିଁ ବୋଲି ବିଶ୍ୱାସ ହୁଏ। କୃଷକ ନିଜ କିଆରୀରେ ଅକ୍ଷିମୁଠି ବିହନ ବୁଣି ଲକ୍ଷ୍ମୀ ଦେବକୁ ପ୍ରାର୍ଥନା କରି କହେ, ହେ ଠାକୁରାଣୀ, ମୋ ଶସ୍ୟ କ୍ଷୟ ନ ହେଉ। ତେଣୁ ଏହାର ନାମ ଅକ୍ଷୟ ତୃତୀୟା। ଏ ସମ୍ପର୍କରେ ପୁରୋହିତ କର୍ମକାଣ୍ଡରେ ଉଲ୍ଲେଖ କରାଯାଇଛି, ବୈଶାଖେ ମାସେ ରାଜେନ୍ଦ୍ର ତୃତୀୟା ଚନ୍ଦନସ୍ୟ ଚ କଳଧୌତମ ତଥା ଧାନ୍ୟମ ଘୃତଚାପି ବିଶେଷତଃ ତସ୍ୟା ଦତ୍ତମ ତ୍ୱକ୍ଷୟ ସ୍ୟାତ୍યેନ ସାବକ୍ଷୟା ସ୍ମୃତା ଅତ୍ର ଦାନ ପ୍ରାଶସ୍ତ୍ୟାଚ୍ଛୋଦୟଂ ତ୍ରିମୂର୍ତ୍ତମେବା କାଳଃ ସୋଦୟ ତ୍ରିମୁହୂର୍ତ୍ତାୟାଂ କୁର୍ଯ୍ୟାଦାନ ବ୍ରତାନି ଚ।
ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ସହିତ କୃତ୍ତିକା ବା ରୋହିଣୀ ନକ୍ଷତ୍ର ଯୁକ୍ତ ହେଲେ ମହାଫଳ ପ୍ରାପ୍ତ ହୁଏ। ଏହାକୁ ବ୍ରତ ରୂପେ ପାଳନ କରାଯାଏ। ବ୍ରତୀମାନେ ଶୁଦ୍ଧ କାଳରେ ଏହି ବ୍ରତକୁ ଆରମ୍ଭ କରି 8 ବର୍ଷରେ ଉଦ୍ଯାପନ କରନ୍ତି। ଏହା ବୈଶାଖ ମାସରେ ଅନୁଷ୍ଠିତ ହେଉଥିବାରୁ ପ୍ରଚଣ୍ଡ ତାତି ଅନୁଭୂତ ହୁଏ। ଏହି ସମୟରେ ଜଳଦାନ କଲେ କି ପୁଣ୍ୟ ଫଳ ମିଳେ ସେ ସମ୍ପର୍କରେ ଏକ ଚିତ୍ତାକର୍ଷକ ଉପାଖ୍ୟାନ ଦେଖିବାକୁ ମିଳିଥାଏ। ପୁରାକାଳରେ ଜଣେ ପାପୀ ବ୍ରାହ୍ମଣ ଥିଲା। ସେ ତା ଜୀବନରେ କିଛି ଦାନ ଧର୍ମ ପୁଣ୍ୟ କାର୍ଯ୍ୟ କରିନଥିଲା। ଥରେ ତା ଗୃହକୁ ଅନ୍ୟ ଜଣେ ତୃଷାର୍ତ ବ୍ରାହ୍ମଣ ଆସି ଜଳ ଭିକ୍ଷା କଲା। ପାପୀ ବ୍ରାହ୍ମଣ ତାକୁ ଜଳ ନ ଦେଇ ନିଷ୍ଠୁର ଭାବରେ ଗୃହରୁ ବିତାଡ଼ନ କରିଦେଲା। ସେ ସମୟରେ ତାର ପତ୍ନୀ ସୁଶୀଳା ଆସି ସ୍ୱାମୀଙ୍କୁ ସେ କାର୍ଯ୍ୟରୁ ନିବୃତ୍ତ କଲା ଓ ତୃଷାର୍ତ୍ତକୁ ଜଳଦାନ କଲା। କିଛି ବର୍ଷ ପରେ ପାପୀ ବ୍ରାହ୍ମଣର ମୃତ୍ୟୁ ହେଲା। ଯମଦୂତମାନେ ଆସି ତାକୁ ବାନ୍ଧି ନେଇଗଲେ। ଯମପୁରୀରେ ଥାଇ ଥରେ ସେ ତୃଷାର୍ତ୍ତ ହୋଇ ଯମଦୂତଙ୍କୁ ଜଳ ଭିକ୍ଷା କଲା। ଯମଦୂତମାନେ ତାକୁ ତିରସ୍କାର କରି କହିଲେ, ରେ ପାପୀ, ତୁ ତୋ ଜୀବନରେ କାହାରିକୁ ତ ଜଳଦାନ କେବେ କରିନାହୁଁ, ଜଳ ଭିକ୍ଷା କରୁଛୁ କିପରି? ଏହି ସମୟରେ ସ୍ୱୟଂ ଯମରାଜ ସେଠାରେ ପହଞ୍ଚି ସ୍ୱହସ୍ତରେ ବ୍ରାହ୍ମଣକୁ ଜଳଦାନ କଲେ। ଦୂତମାନେ ଆଶ୍ଚର୍ଯ୍ୟ ହୋଇ ଏହାର କାରଣ ପଚାରିବାରୁ ଯମରାଜ କହିଲେ, ଏହି ବ୍ରାହ୍ମଣ ସାରା ଜୀବନ ପାପକର୍ମ କରିଥିଲେ ସୁଦ୍ଧା ଅକ୍ଷୟ ତୃତୀୟା ଦିନ ତାର ସ୍ତ୍ରୀ ବ୍ରାହ୍ମଣକୁ ଜଳଦାନ କରିଥିଲା। ସ୍ତ୍ରୀର ସେହି ପୁଣ୍ୟ ବଳରୁ ଏହାର ପାପ ଖଣ୍ଡନ ହେଇଛି। ତେଣୁ ଏହାର ଆଉ ନରକ ଭୋଗ ଯୋଗ ନାହିଁ। ବର୍ତ୍ତମାନ ସେ ସେଥିରୁ ମୁକ୍ତ। ଏଣୁ ଏହି ଦିନ ଜଳଦାନ ମହାପୁଣ୍ୟର କର୍ମ। କୁହାଯାଏ ମହର୍ଷି ଜନକ ଭାରତୀୟ କୃଷିଜୀବୀ କୁଳର ପ୍ରତିନିଧି ଭାବରେ ନିଜେ ଭୂମି ପୂଜା କରି ବୀଜ ବପନ କରିଥିଲେ। ଭୂମି କର୍ଷଣ ସମୟରେ ସୀତାଙ୍କୁ ଲାଭ କରିଥିବାରୁ ଋଗ୍ବେଦରେ ସୀତା ଉତ୍କୃଷ୍ଟ ବୀଜଦାତ୍ରୀ ରୂପେ ବର୍ଣ୍ଣିତ ହୋଇଛନ୍ତି। ବୈଦିକ ଋଷିମାନେ ଅକ୍ଷୟ ଶସ୍ୟ ପ୍ରଦାନ କରିବା କାମନାରେ ସୀତାଙ୍କୁ ସ୍ତୁତି କରିଛନ୍ତି। ଆଗ୍ନେୟ ପୁରାଣ, ବିଷ୍ଣୁ ଧର୍ମୋତ୍ତର ପୁରାଣ ଓ ଭବିଷ୍ୟ ପୁରାଣ ଆଦିରେ ଅକ୍ଷୟ ତୃତୀୟାକୁ ଗୋଟିଏ ପ୍ରଶସ୍ତ ଶୁଭ ଦିନ ଭାବରେ ବର୍ଣ୍ଣନା କରାଯାଇଛି। ଅକ୍ଷୟ ତୃତୀୟାର ଅନେକ ବିଶେଷତ୍ୱ ରହିଛି। ଏହାକୁ ଯୁଗାଦି ମଧ୍ୟ କୁହାଯାଏ, କାରଣ ଏହି ତିଥିରେ ସତ୍ୟଯୁଗ ଓ ତ୍ରେତୟା ଯୁଗର ଆରମ୍ଭ ହୋଇଥିଲା। ଏହି ଦିନ ଭଗବାନ ବିଷ୍ଣୁ ନର ଏବଂ ନାରାୟଣ ରୂପରେ ଅବତାର ଧାରଣ କରିଥିଲେ। ନାରାୟଣ ବଦ୍ରୀନାଥରେ ତପସ୍ୟା କରିଥିଲେ ଏବଂ ଏହି ସ୍ଥାନ ମହାନ ତୀର୍ଥରେ ପରିଣତ ହେଲା। ଏହି ନର ନାରାୟଣ ପରବର୍ତ୍ତୀ ଜନ୍ମରେ ଅର୍ଜୁନ ଏବଂ ଶ୍ରୀକୃଷ୍ଣ ରୂପରେ ଜନ୍ମ ହୋଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଯୁଗ ଦ୍ୱାପର ଯୁଗ ମଧ୍ୟ ଏହି ଦିବସରେ ଶେଷ ହୋଇଥିଲା। ଭଗବାନ ବିଷ୍ଣୁଙ୍କ ଚରଣ କମଳରୁ ବାହାରିଥିବା ତଥା ଶିବଙ୍କ ଜଟା ଦେଇ ଆସିଥିବା ଦେବୀ ଗଙ୍ଗା ପବିତ୍ର ଅକ୍ଷୟ ତୃତୀୟା ତିଥିରେ ପୃଥିବୀ ପୃଷ୍ଠରେ ଅବତରଣ କରିଥିଲେ। ଚାରିଧାମ ମଧ୍ୟରେ ପ୍ରମୁଖ ବଦ୍ରୀନାଥ ଏବଂ ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ପୀଠ ଅକ୍ଷୟ ତୃତୀୟା ଠାରୁ ହିଁ ଖୋଲିଥାଏ। ଆଜିର ଏହି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 21 ଦିନ ବ୍ୟାପୀ ପ୍ରସିଦ୍ଧ ଚନ୍ଦନ ଯାତ୍ରା ଏବଂ 3 ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ଏହି ଦିନ ପଶ୍ଚିମ ଓଡ଼ିଶାରେ ଶିବ ପାର୍ବତୀଙ୍କ ଲୌକିକ ବିବାହ ନିମନ୍ତେ ଆବଶ୍ୟକ ବିଧି ମଧ୍ୟ ପ୍ରାରମ୍ଭ ହୋଇଥାଏ। ଏହି ତିଥିରୁ ଠିକ୍ 1 ମାସ ପରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କର ଲୌକିକ ବିବାହ ଓ ଶୀତଳ ଷଷ୍ଠୀ ପର୍ବ ଅନୁଷ୍ଠିତ ହୁଏ। ଅକ୍ଷୟ ତୃତୀୟା ଦିନ ହିଁ ସମୁଦ୍ର ମନ୍ଥନରୁ ଧନ ଐଶ୍ୱର୍ଯ୍ୟର ଦେବୀ ଲକ୍ଷ୍ମୀଙ୍କର ଜାତ ହୋଇଥିଲା। ଏହି ତିଥିରେ ସ୍ୱୟଂ ନାରାୟଣ ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇଯାଇଥିଲେ। ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନାରୁ କାଳକ୍ରମେ କିଛି ସମ୍ପ୍ରଦାୟର ମହିଳାମାନେ ଏହି ଦିନରେ ସୁନା, ରୂପା, ଅଳଙ୍କାର ଆଦି କିଣିଥାନ୍ତି ଓ ଏହାଦ୍ୱାରା ପରିବାରର ସୌଭାଗ୍ୟ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଏହି ଦିନ ମହର୍ଷି ବ୍ୟାସଦେବ ଗଣପତିଙ୍କ ଦ୍ୱାରା ମହାଭାରତ ରଚନାର ଶୁଭ ଅନୁକୂଳ ମଧ୍ୟ କରିଥିଲେ। ମହାଭାରତର ପାଣ୍ଡବଙ୍କ ବନ୍ଧୁ ଓ ଦିଗ୍ଦର୍ଶକ ଭଗବାନ ଶ୍ରୀକୃଷ୍ଣ ଏହି ଦିନ ପାଣ୍ଡବମାନଙ୍କୁ ଅକ୍ଷୟ ପାତ୍ର ପ୍ରଦାନ କରିଥିଲେ। ଏଣୁ ଏହାର ନାମ ଅକ୍ଷୟ ତୃତୀୟା ହୋଇଛି ବୋଲି ପୁରାଣ ମତ ରହିଛି। ଏହିଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ଏହି ପବିତ୍ର ଦିନରେ ସଂଘଟିତ ହୋଇଥିଲା। ଏହି ଦିବସ ଏଭଳି ଏକ ଦିନ ଯାହାର ପ୍ରତ୍ୟେକ ମୁହୂର୍ତ୍ତ ପବିତ୍ର। ତେଣୁ ଏହି ଦିନରେ କୌଣସି କାର୍ଯ୍ୟ ଆରମ୍ଭ ପାଇଁ କୌଣସି ମୁହୂର୍ତ୍ତ ଖୋଜାଯାଏ ନାହିଁ। ଏହାର ପ୍ରତ୍ୟେକ ମୁହୂର୍ତ୍ତ ପବିତ୍ର ଅଟେ। ଏହି ପର୍ବ କେଉଁ କାଳରୁ ଓଡ଼ିଶାର ପୁରପଲ୍ଲୀରେ ପାଳିତ ହୋଇ ଆସୁଛି। ଏହି ଦିନ ବର୍ଷା ହେବା ଖୁବ୍ ଶୁଭ ବୋଲି ମନେ କରାଯାଏ।
ଆଜିର ସମୟରେ କୃଷକର ଅକ୍ଷିମୁଠି କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶାରେ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ବିଶିଷ୍ଟ ବ୍ୟକ୍ତିଗଣ ଏହି ଅକ୍ଷିମୁଠି କାର୍ଯ୍ୟକ୍ରମରେ ସାମିଲ ହୋଇ କୃଷକମାନଙ୍କ ସହ ନିଜର ସାହଚର୍ଯ୍ୟ ପ୍ରଦର୍ଶନ କରିଥାନ୍ତି। ବୈଶାଖ ଶୁକ୍ଳ ତୃତୀୟା ଦିନର ରଥଗଡ଼ା କାମ ଶୁଭାରମ୍ଭ ମଧ୍ୟ ଖୁବ୍ ମହତ୍ତ୍ୱପୂର୍ଣ୍ଣ ଅଟେ। ମହାପ୍ରଭୁଙ୍କର ରଥଯାତ୍ରା ପାଖେଇ ଆସିବାର ଅନୁଭବ ହୁଏ। ଅକ୍ଷୟ ତୃତୀୟା ସମ୍ପର୍କରେ ଏପରି ଅନେକ ପୁରାଣ ଓ ଶାସ୍ତ୍ର ନବୋଦିତ କଥା ଓ ତଥ୍ୟ ଶୁଣିବାକୁ ମିଳିଥାଏ। ଆଜିର ଜଡ଼ବାଦୀ ଓ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ମଧ୍ୟ ଏହାର ଉପାଦେୟତା ଯଥେଷ୍ଟ ଉପଲବ୍ଧି କରିହୁଏ। ବୈଶାଖ ମାସର ପ୍ରଚଣ୍ଡ ଗ୍ରୀଷ୍ମରେ ପ୍ରାଣୀ ତୃଷାର୍ତ୍ତ ହେବା ସ୍ୱାଭାବିକ। ତୃଷାର୍ତ୍ତକୁ ଜଳଦାନ କରିବା ମାନବିକତା ଦୃଷ୍ଟିରୁ ପ୍ରଧାନ କର୍ତ୍ତବ୍ୟ। ଏଣୁ ଜଳଦାନ ମହତ ଦାନ ତଥା ପରୋପକାର ମନୁଷ୍ୟର କର୍ତ୍ତବ୍ୟ ବୋଲି ଜଣାଇବାକୁ ପାପୀ ବ୍ରାହ୍ମଣର କାହାଣୀର ଅବଧାରଣା କରାଯାଇଛି ବୋଲି ବିଶ୍ୱାସ ହୁଏ। ଏହି ଜଳଦାନ ଅଥବା ଦାନ ଧର୍ମ ମାଧ୍ୟମରେ ମନୁଷ୍ୟ ସମାଜରେ ପରସ୍ପରକୁ ସାହାଯ୍ୟ କରିବାକୁ ଆଗେଇ ଆସିଥାନ୍ତି। ତେଣୁ ଏଥିରୁ ଜଣାପଡ଼େ ଯେ ଅକ୍ଷୟ ତୃତୀୟା ପର୍ବ ପାଳନ କରିବାର କେତେ ପ୍ରାସଙ୍ଗିକତା ରହିଛି। ଏହି ଦିନ କୃଷକ ଅକ୍ଷିମୁଠି କ୍ଷେତରେ ବୁଣି ହଳ କାର୍ଯ୍ୟରେ ଶୁଭ ଦିଏ। ବୈଶାଖ ମାସ ଆରମ୍ଭରୁ ହଳ କରି ମାଟିକୁ ହାଲୁକା କଲେ ଆଷାଢ଼ ଶ୍ରାବଣ ମାସ ବେଳକୁ ବର୍ଷା ପାଣିରେ ଭିଜି କ୍ଷେତ ଉର୍ବର ହୁଏ ଓ ଫସଲ ଭଲ ହୁଏ। ନୈବେଦ୍ୟ ଗୁଡ଼ିକ ମଧ୍ୟ କ୍ଷେତରେ ପୋତିଦେବା ମାଟିକୁ ଉର୍ବର କରିବାର ଅନ୍ୟ ଏକ ପନ୍ଥା। ତେଣୁ ପ୍ରତ୍ୟେକ କାର୍ଯ୍ୟପଥରେ ପଛରେ ଏକ ନିହିତ ଉଦ୍ଦେଶ୍ୟ ରହିଛି ବୋଲି ବିଶ୍ୱାସ କରାଯାଏ ଏବଂ ଏହା ବିଜ୍ଞାନସମ୍ମତ। କୃଷକ ଓ କୃଷକ ଗୃହିଣୀ ଅନୁକୂଳ କରିବା ସହ ନୂଆ ବୋଝ ଗଉଣୀକୁ ସୁସଜ୍ଜିତ କରି ଲଙ୍ଗଳ ତଥା କୃଷି ଉପକରଣରେ ଚିତା ପକାଇ ନୂଆ ବସ୍ତ୍ର ପରିଧାନ କରି ଅକ୍ଷି ବୋଝ ଧରି ଯେତେବେଳେ ଅକ୍ଷିମୁଠି କରିବାକୁ କ୍ଷେତକୁ ଯାକେ ଏହା ଏକ ମହୋତ୍ସବ ପରି ମନେ ହୁଏ ଏବଂ ଅନ୍ନଦାତା ମାଟି ମା'ର ପୂଜା କରିବା ଦ୍ୱାରା ଓଡ଼ିଆ ପୁଅ ପ୍ରକୃତି ପ୍ରତି ମଣିଷର କୃତଜ୍ଞ ଭାବକୁ ପରିପ୍ରକାଶ କରେ। ପ୍ରକୃତିକୁ ନିଜ ସ୍ୱାର୍ଥ ନିମନ୍ତେ ଉପଯୋଗ କରିବା ବା ଧ୍ୱଂସ କରିବା ନୁହଁ, ବରଂ ପ୍ରକୃତି ମାତା ପ୍ରତି ନିଜର କୃତଜ୍ଞତା ପ୍ରକାଶ କରି ମା'କୁ ସମ୍ମାନ ଦେଲେ ଯାଇ ମଣିଷ ସମାଜର ଅଗ୍ରଗତି ସମ୍ଭବ। ଏହି ବାର୍ତ୍ତା ଓଡ଼ିଆ ପୁଅ ସମଗ୍ର ବିଶ୍ୱକୁ ପ୍ରଦାନ କରିଥାଏ। ଆଜିର ଶିକ୍ଷା, ସଭ୍ୟତା ଓ ବିଜ୍ଞାନର ଅଗ୍ରଗତି ସହ ଆମ ମନରୁ ଏହି ଧର୍ମଧାରଣା କ୍ରମଶଃ ଦୂରେଇ ଯାଉଛି। ବିଜ୍ଞାନ ସମ୍ମତ ଏହି ମହାନ ପରମ୍ପରାକୁ ଆମେ ଅନ୍ଧବିଶ୍ୱାସ ବା ଅନାବଶ୍ୟକ କହି ଆଡ଼େଇ ଦେଇ ଯାଉଛୁ। ମାତ୍ର ଏହାଦ୍ୱାରା ସମାଜର ଯେ ଅବକ୍ଷୟ ହେଉଛି ଏହା ନିଃସନ୍ଦେହ। ଆମେ ଧୀରେ ଧୀରେ ଧର୍ମପଥରୁ ଦୂରେଇ ଯାଉଛେ। ଧର୍ମକୁ କେବଳ ଈଶ୍ୱର ଉପାସନା ସହ ଯୋଡ଼ି ଆଜିର ଲୋକେ ଧର୍ମ ବିମୁଖ ହେଉଛନ୍ତି। କିନ୍ତୁ ଧାରୟତି ଇତି ଧର୍ମ, ଅର୍ଥାତ୍ ଯାହା ଆମକୁ ଧାରଣ କରି ରଖେ ତାହା ହେଲା ଧର୍ମ। ବେଦ, ବେଦାନ୍ତ, ଉପନିଷଦ ଆଜି ଧର୍ମଗ୍ରନ୍ଥରେ ମାନବ ସମାଜକୁ ଧାରଣ କରି ରଖିବାର ନୀତି ନିୟମ ନିର୍ଦ୍ଦିଷ୍ଟ ହୋଇଛି। ଏହି ନୀତି ନିୟମ ହିଁ ଏକ ସୁସ୍ଥ ମାନବ ସମାଜ ଗଠନ କରିବାରେ ସହାୟକ ହୋଇଥାଏ। ଏଣୁ ପୁରାଣ ଶାସ୍ତ୍ର ବର୍ଣ୍ଣିତ ନୀତି ନିୟମ, ପୂଜା ଅର୍ଚ୍ଚନା, ପର୍ବପର୍ବାଣୀ, ଉତ୍ସବର ବିଜ୍ଞାନସମ୍ମତ କାରଣକୁ ବୁଝିବା ସହ ଏସବୁର ପାଳନ କରିପାରିଲେ ଆଧୁନିକ ବ୍ୟତିବ୍ୟସ୍ତ ଜୀବନ ମଧ୍ୟରେ ମଣିଷ ଆନନ୍ଦ ଲାଭ କରିବା ସହ ନିଜ ପରିବାର ସହ ପର୍ବପର୍ବାଣୀ ପାଳନ ମାଧ୍ୟମରେ ଆନନ୍ଦ ଅନୁଭବ କରିପାରିବ। ତା ଜୀବନ ଖୁବ୍ ଖୁସିମୟ ହୋଇପାରିବ। ଆଧ୍ୟାତ୍ମିକ ଭାବ ମଣିଷ ଜୀବନକୁ ଶୃଙ୍ଖଳିତ ତଥା ସୁଖମୟ କରିବାରେ ବି ସାହାଯ୍ୟ କରିବ। ଏଣୁ ଆମ ରୀତିନୀତି, ପର୍ବପର୍ବାଣୀ, ସଂସ୍କୃତି ଆମ ଜୀବନକୁ ସୁନ୍ଦର, ଆନନ୍ଦମୟ ତଥା ରୁଦ୍ଧିମନ୍ତ କରିଥାଏ। ଏସବୁର ମହତ୍ତ୍ୱକୁ ହୃଦୟଙ୍ଗମ କରିବା ସହ ଆମର ଉତ୍ତର ପିଢ଼ିକୁ ଏହାର ଗୁରୁତ୍ୱ ବୁଝାଇ ପାରିଲେ ଆମେ ଆମର ମହାନ ସଂସ୍କୃତିକୁ ଆଗେଇ ନେବା ସମ୍ଭବ ହେବ। ଏହା ହିଁ ଆମର ଉଚିତ କର୍ତ୍ତବ୍ୟ। ଆମର ଉତ୍ତର ପିଢ଼ି ଏକବିଂଶ ଶତାବ୍ଦୀରେ ବିଭିନ୍ନ ପରିବର୍ତ୍ତନର ସମ୍ମୁଖୀନ ହେବା ସ୍ୱାଭାବିକ। ସମୟ ପରିବର୍ତ୍ତନଶୀଳ ପରା। ଏଣୁ ଯୁଗ ବଦଳିବା ସହ ଆମର ଚାଲିଚଳଣି, ଖାଦ୍ୟପେୟ, ଆଚାର ବିଚାର, ସଂସ୍କୃତି ଆଦିର ପରିବର୍ତ୍ତନ ହୋଇ ଚାଲିଛି। ଆଜିକୁ 2 ବା 3 ଦଶନ୍ଧି ପୂର୍ବରୁ ଆମେମାନେ ଯେଉଁ ପ୍ରକାର ଜୀବନଯାପନ କରୁଥିଲେ ଆଜି ସେଥିରେ ପରିବର୍ତ୍ତନ ଘଟିଛି। ଆଜିର ଅତ୍ୟାଧୁନିକ ଇଣ୍ଟରନେଟ୍ ଯୁଗରେ ପୂର୍ବକାଳର ଚଳଣି ଆଶା କରିବା ମୂର୍ଖାମି ହେବ। ଏଣୁ ଆମ ଉତ୍ତରଦାୟିତ୍ୱ ଯେ ଏକ ପରିବର୍ତ୍ତନ ଆଡ଼କୁ ଗତି କରୁଛନ୍ତି ଏହା ସତ କଥା, କିନ୍ତୁ ଏଠାରେ ଦୃଢ଼ତାର ସହ କୁହାଯାଇପାରେ ଯେ ସତ୍ୟ ଓ ଅହିଂସା ପରମ ଧର୍ମ ଅବା ସତ କହିବା ମହାପୁଣ୍ୟ ଭଳି ଜୀବନର
ଅନେକ ମୂଲ୍ୟବୋଧ ପ୍ରାଚୀନ କାଳରୁ ହିଁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ଜୀବନରେ ପ୍ରଯୁଜ୍ୟ। ବାହ୍ୟ ଆଡ଼ମ୍ବର ବା ଚାଲିଚଳଣିରେ ପରିବର୍ତ୍ତନ ଘଟିଲେ ମଧ୍ୟ ମଣିଷ ଜୀବନର ମୂଲ୍ୟବୋଧ ଆଦୌ ପରିବର୍ତ୍ତନ ହେଇନାହିଁ। ଆଜି କରୋନା ପରି ମହାମାରୀ ସମୟରେ ଆମେ ଏହି ପ୍ରାଚୀନ ମୂଲ୍ୟବୋଧକୁ ବିଶେଷ ଭାବରେ ହୃଦୟଙ୍ଗମ କରିପାରିଛେ। ଠିକ୍ ସେହିପରି ଆମର ପର୍ବପର୍ବାଣୀ, ଆମର ରୀତିନୀତି, ସଂସ୍କାର ଓ ସଂସ୍କୃତି ପଛରେ ସନ୍ନିହିତ ମୂଲ୍ୟବୋଧ ବିଜ୍ଞାନସମ୍ମତ କାରଣକୁ ଯଦି ଆମେ ଯୁଗୋପଯୋଗୀ କରି ପୁନର୍ବାର ଆଧୁନିକ ରୁଚି ଅନୁଯାୟୀ ପରିବେଷଣ କରିପାରିବା, ତେବେ ଏହି ପର୍ବପର୍ବାଣୀ ନିଶ୍ଚିତ ଭାବରେ ଆଦୃତ ହେବ ବୋଲି ବିଶ୍ୱାସ। ମହାପ୍ରଭୁ ଜଗନ୍ନାଥଙ୍କ ତଥା କୃଷି ସହ ଜଡ଼ିତ ଆମର ଏହି ମହାନ ପର୍ବ ଅକ୍ଷୟ ତୃତୀୟାକୁ ମଧ୍ୟ ଆମେ ଆମର ଉତ୍ତର ପିଢ଼ିକୁ ଭଲ ଭାବରେ ଯଦି ହୃଦୟଙ୍ଗମ କରାଇ ପାରିବା, ତାହେଲେ ନିଶ୍ଚିତ ସେମାନେ ଏହାର ଗୁରୁତ୍ୱକୁ ସ୍ୱୀକାର କରିବେ ଏବଂ ତାକୁ ସେମାନେ ପାଳନ କରିବା ପାଇଁ କେବେ ହେଲେ ପଶ୍ଚାତପଦ ହେବେ ନାହିଁ। ପୁଣି ଥରେ ଅକ୍ଷୟ ତୃତୀୟା ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଏଠାରେ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।